Welcome friends, ଆଜି ଆମେ ଜାଣିବା ପାତାଳଗୋଡ଼ ଗଛକୁ କେମିତି ଲଗା ହୁଏ। ଆଉ ଏହାର ଆଉ ଗୋଟେ ନାଁ ହେଲା ରୋଭଲଫିଆ ସର୍ପେଣ୍ଟିନା, ଯେଉଁଟାକି ଏହାର ସାଇଣ୍ଟିଫିକ୍ ନେମ୍। ଆସନ୍ତୁ ଏଇ ଗଛକୁ ଏଇ ଜାଗାରେ ଲଗାଇବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ପାତାଳଗୋଡ଼ ଗଛ ଉପରେ କିଛିଟା ତଥ୍ୟ। ଏହି ଗଛର ଚେର ମାଟି ତଳେ ବହୁତ ତଳକୁ ଯାଇଥାଏ, ସେଥିପାଇଁ ଏହି ଗଛର ନାମ ପାତାଳଗୋଡ଼ ଗଛ। ଖରାଦିନେ ଅତିଶୟ ଖରା ହେଲେ ଏହା ସହି ନପାରି ମରିଯାଏ, କିନ୍ତୁ ଏହାର ଚେର ବହୁତ ତଳକୁ ଯାଇଥିବାରୁ ବର୍ଷା ଦିନେ ପୁଣି ସେଥିରୁ ଗଛ ଉଠେ। ଏହି ଗଛର ଅନେକ ପ୍ରକାର ଔଷଧୀୟ ଗୁଣ ଅଛି। କିଛି ଲୋକଙ୍କର ବିଶ୍ୱାସ ଅଛି କି ଏହି ଗଛର ଚେରକୁ ଆପଣ ଯଦି ବେକରେ ଧାରଣ କରିବେ, ତେବେ ଏହାର ପ୍ରଭାବରେ ସାପ ପାଖକୁ ଆସିବେ ନାହିଁ, କିନ୍ତୁ ଏହାର ପ୍ରଭାବ ଗୋଟେ ବର୍ଷ ଯାଏଁ ରହିଥାଏ। ଆଉ ମଧ୍ୟ କିଛି ଲୋକଙ୍କ ଏହି ଗଛକୁ ଓଲଟା କରି ଟାଙ୍ଗିଲେ ସେଇ ବାଟ ଦେଇ ସାପ ପ୍ରବେଶ କରିବନି ବୋଲି ଧାରଣା ଅଛି। ତ ସେଥିପାଇଁ ସେମାନେ ଗଛକୁ ଓଲଟେଇ ଘର ବାହାରେ ଟାଙ୍ଗିଥାନ୍ତି, ଯେପରି ଘର ଭିତରକୁ ସାପ ପ୍ରବେଶ କରିବ ନାହିଁ। ଏହି ଗଛର ଚାଷ ମଧ୍ୟ କରାଯାଏ। ଔଷଧ କମ୍ପାନୀମାନେ ଏହାକୁ କିଣି ନେଇଥାନ୍ତି। ଏହି ଗଛର ମଞ୍ଜିରୁ ଅନେକ ସମୟରେ ଗଛ ମଧ୍ୟ ଉଠେ। ଆଉ ଏହି ଗଛ ଓଡ଼ିଶାର ଚାରିଆଡ଼େ ଦେଖିବାକୁ ମିଳେ। ମୁଁ ମଧ୍ୟ ଏହି ଗଛଟି ଗୋଟେ ଜାଗାରେ ଉଠିଥିଲା, ସେଠୁ ଆଣି ମୁଁ ଗୋଟେ ଜାଗାରେ ଲଗାଉଛି। Thanks for watching for this video and also subscribe.